ନମସ୍କାର ଦର୍ଶକ ବନ୍ଧୁ, ମୁଁ କଲ୍ୟାଣୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଡିଲ୍ସ ୱିଥ୍ ଫୁଡ଼୍କୁ। ଆଜି ଆମେ ବନେଇବାକୁ ଚାହୁଁଛେ କିଛି ନୂଆ ଷ୍ଟାଇଲ୍ର ଚିକେନ୍ କଷା। ଚିକେନ୍ର ଯେତେ ବି ରେସିପି ଅଛି, ତା ମଧ୍ୟରୁ ଚିକେନ୍ କଷା ଖାଇବାର ମଜା କିଛି ଅଲଗା। ଚାଲନ୍ତୁ ଷ୍ଟାର୍ଟ କରିବା ଆମର ଚିକେନ୍ କଷା। ଦେଖନ୍ତୁ, ଚିକେନ୍କୁ ଭଲ ଭାବରେ ଧୋଇ ନେଇଛି। ଏବେ ସେଥିରେ ଦହି, ଲୁଣ ଆଉ କିଛି ହଳଦୀ ଗୁଣ୍ଡ, କିଛି ଲଙ୍କା ଗୁଣ୍ଡ ଆଉ କିଛି ଗରମ ମସଲା, ଅଦା ରସୁଣ ପେଷ୍ଟ, ଚିକେନ୍ ମସଲା, ଏସବୁକୁ ପକାଇ ଏବେ ଭଲ ଭାବରେ ଆକୁ ଗୋଳେଇ ଦେବା। ହଁ, ଏଥିରେ ଟିକେ ସୋରିଷ ତେଲ ପକାଇବାକୁ ଭୁଲିବେନି, କାରଣ ସୋରିଷ ତେଲ ଚିକେନରେ ବହୁତ ଭଲ ଫ୍ଲେଭର ଆଣେ। ଦେଖନ୍ତୁ, ମ୍ୟାରିନେଟ୍ ହେଇଗଲା। ଏବେ ଆକୁ କିଛି ସମୟ ରଖିଦେବା। ଏଇଠି ଦେଖନ୍ତୁ, ମୁଁ ପ୍ରସ୍ତୁତ କରିଛି କିଛି ମସଲା। ଏସବୁ ବିଲାତି, ପିଆଜ ଆଉ କିଛି କଞ୍ଚା ଲଙ୍କା, ଧନିଆ ପତ୍ର ଦେଇ ଅଦା ରସୁଣକୁ ଭଲ ଭାବରେ ବାଟି ନେଲି, କାରଣ ମୋତେ ଚିକେନ୍ କଷାରେ ଅଦା ରସୁଣ ପେଷ୍ଟ ସହିତ କଞ୍ଚା ଲଙ୍କା ଦେଲେ ଭଲ ଲାଗେ। ଏବେ ଗୋଟେ ପ୍ୟାନ୍ ବସେଇ ସେଥିରେ ତେଲ ପକାଇବା। ଏବେ ସେଥିରେ ଟିକେ ତେଜପତ୍ର ଆଉ ଡାଲଚିନି ପକାଇଦେବା। ତାପରେ ପିଆଜ ଗୁଡ଼ିକୁ ପକାଇଦେବା। ପିଆଜକୁ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ତାକୁ ଭଲ ଭାବରେ ଭାଜିଦେବା। ଏଇ ଦେଖନ୍ତୁ, ଆମର ପିଆଜଟି ଏବେ ଭଲସେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଗଲାଣି। ଏବେ ଆମେ ସେଥିରେ ମସଲା ଆଡ଼୍ କରିବା। ଆମେ ଯେଉଁ ପ୍ରସ୍ତୁତ କରିଛେ ଯେଉଁ ମସଲା, ସେଇଟା ଆଡ଼୍ କରିବା। ଅଦା ରସୁଣ ପେଷ୍ଟ ଯେଉଁଟା ମୁଁ ବନେଇଥିଲି ତା ଦେହରେ ଧନିଆ ପତ୍ର ଦେଇକି, ସେଇଟାକୁ ଏବେ ଆମେ ଏଥିରେ ଆଡ଼୍ କରୁଛେ। ଆଡ଼୍ କରିକି ଭଲ ଭାବେ ଗୋଳେଇ ଦେବା। ଦେଖନ୍ତୁ, ବର୍ତ୍ତମାନ ଏଠି ସବୁ ମସଲାକୁ ମୁଁ ପକାଇ ଦେଇ ଭଲ ଭାବରେ ଗୋଳେଇ ଦେଇଛି। ତାପରେ ମୁଁ ରଖିଥିବା ଆମର ଗୁଣ୍ଡ ମସଲା, ଧନିଆ ଗୁଣ୍ଡ, ଲଙ୍କା ଗୁଣ୍ଡ, ଲୁଣ, ହଳଦୀ ଗୁଣ୍ଡ, ୟାକୁ ଏବେ ବର୍ତ୍ତମାନ ପକାଇଦେବି। ସେଥିରେ ପକାଇଦେଲା ପରେ ତାକୁ ଭଲ ଭାବରେ କଷିଦେବା। ମସଲାରେ ଯେଉଁ ପର୍ଯ୍ୟନ୍ତ ତେଲ ନ ଛାଡ଼ିଛି, ଆମେ ସେଇ ପର୍ଯ୍ୟନ୍ତ ମସଲାକୁ ଭଲରେ କଷିବା। ଏବେ ବର୍ତ୍ତମାନ ଏଥିରେ ଏତେ ପାଣି ଦେବାନି। ଟିକେ ମସଲା ତେଲରେ ଜରି ସାରିଲା ପରେ ତାପରେ ଆମେ ସେଥିରେ ପାଣି ଆଡ଼୍ କରିବା। ତାପରେ ଏଇଠି ଆମେ କିଛି ଟମାଟର ପକାଇଦେବା। ଟମାଟରକୁ ଭଲ ଭାବରେ ଘାଣ୍ଟିବା, ଯେମିତି ଟମାଟର ସେ ମସଲାରେ ଭଲ ଭାବରେ ସିଝିଯିବ। ତାପରେ ଆମେ ୟାକୁ ଘୋଡ଼େଇକି କିଛି ସମୟ ୟାକୁ ଛାଡ଼ିଦେବା। ତାପରେ ବର୍ତ୍ତମାନ ଚେକ୍ କରିବା, ମସଲାରେ ଅଳ୍ପ ତେଲ ଛାଡ଼ିବାକୁ ଆସିଲାଣି। ଏବେ ଆମେ ସେଥିରେ କିଛି ପାଣି ଆଡ଼୍ କରିବା। ପାଣି ଆଡ଼୍ କଲା ପରେ ମସଲା ଏହିପରି ଭାବରେ ହେଲା। ତାପରେ ଆମେ ତାକୁ ସେଥିରେ କିଛି ରଖିଥିବା ମ୍ୟାରିନେଟ୍ ଚିକେନ୍ ଗୁଡ଼ିକ ପକାଇବା। ଚିକେନ୍ ଗୁଡ଼ିକ ବର୍ତ୍ତମାନ ପକାଇ ସାରିଲା ପରେ ତାକୁ ଏବେ ଭଲ ଭାବରେ ଘାଣ୍ଟିବା। ଦେଖନ୍ତୁ, କେତେ ସୁନ୍ଦର କଲର୍ ଆସିଛି ଚିକେନ୍ର ୱିଥ୍ ମସଲାର। କେତେ ବଢ଼ିଆ ଫ୍ଲେଭର୍ ବି ଆସୁଛି ଏଥିରେ, ବାସ୍ନା ବି ବହୁତ ବଢ଼ିଆ ଆସୁଛି। ତ ଏବେ ଆକୁ ଚିକେନ୍କୁ ଭଲ ଭାବରେ ଗୋଳେଇକି ତାକୁ କିଛି ସମୟ ଘୋଡ଼େଇ ଦେବା। ତାପରେ ଦେଖନ୍ତୁ, ଚିକେନ୍ରୁ ପାଣି ଛାଡ଼ିକି ଏହିପରି ଭାବରେ ତେଲ ଉପରକୁ ଉଠି ଆସିଲାଣି। ଏବେ ଆମେ ସେଥିରେ କିଛି କସ୍ତୁରୀ ମେଥି ଆଡ଼୍ କରିବା, କାରଣ କସ୍ତୁରୀ ମେଥି ଟିକେ ଉପରେ ପକାଇଲେ ସେଥିରୁ ବହୁତ ବଢ଼ିଆ ଫ୍ଲେଭର୍ ଆସେ। ଆପଣମାନେ ବି ଟ୍ରାଏ କରିବେ, ଦେଖିବେ ବହୁତ ବଢ଼ିଆ ଫ୍ଲେଭର୍ ଆସିବ କସ୍ତୁରୀ ମେଥିର। କାରଣ ଆଇଁଷ ରୋଷେଇ କଲେ ସେଥିରେ ଟିକେ କସ୍ତୁରୀ ମେଥି ପକାଇଲେ ଫ୍ଲେଭର୍ଟା ବହୁତ ବଢ଼ିଆ ଆସେ। ତାକୁ କିଛି ସମୟ ଘୋଡ଼େଇ ଦେବା। ତାପରେ ଦେଖନ୍ତୁ, ଆମର ଚିକେନ୍ ଅଲମୋଷ୍ଟ ହେଇସାରିଲାଣି। ହଁ, ମୁଁ ଏଠି କିଛି ଆଳୁ ବି ଆଡ଼୍ କରିଛି, କାରଣ ଚିକେନରେ ମୋତେ ଆଳୁ ବହୁତ ବଢ଼ିଆ ଲାଗେ, ସେଥିପାଇଁ ଆଳୁ ବି ଆଡ଼୍ କରିଛି। ବର୍ତ୍ତମାନ ଧନିଆ ପତ୍ର ପକାଇଦେବା। ଧନିଆ ପତ୍ର ପକାଇ ସାରି ତାକୁ କିଛି ସମୟ ରେଷ୍ଟ କରିଦେବା, ଘୋଡ଼େଇକି ରଖିଦେବା, ତାକି ଫ୍ଲେଭର୍ଟା ତା ଭିତରେ ଭଲସେ ଆସିଯିବ। ଦେଖନ୍ତୁ, ଏଇଠି ଗରମ ଭାତ ସହିତ ମୁଁ ଏ ଚିକେନ୍ କଷାକୁ ସର୍ଭ କରିଛି। ଆପଣ ଚାହିଁଲେ ୟାକୁ ରୁଟି କି ପରଟା ସହିତ ମଧ୍ୟ ସର୍ଭ କରିପାରିବେ। ଆପଣମାନେ ୟାକୁ ନିଶ୍ଚୟ ଟ୍ରାଏ କରନ୍ତୁ ଆଉ କମେଣ୍ଟରେ ମୋତେ ନିଶ୍ଚୟ ଜଣାନ୍ତୁ ଏହା କେମିତି ଲାଗିଲା ଆପଣମାନଙ୍କୁ। ଆଉ ହଁ, ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍ କରିବାକୁ ଜମା ବି ଭୁଲିବେ ନାହିଁ। ମୁଁ ଏମିତି ନୂଆ ନୂଆ ରେସିପି ଆପଣମାନଙ୍କୁ ନେଇ ଆସିବି। ଏବେ ରହୁଛି, ଧନ୍ୟବାଦ।